ମୁଇଁ ଜୟଶ୍ରୀ ପଶ୍ଚିମାଞ୍ଚଳ ଟିଭିର କାଲ୍ କପାଲ ମହାକାଲ କାର୍ଯ୍ୟକ୍ରମକେ ଆପଣଙ୍କୁ ଫେର୍ ଘାଏ ସ୍ୱାଗତ କରୁଛେ। ସରିଯାଇଛେ ସାଧାରଣ ନିର୍ବାଚନ, ସମସ୍ତେ ଟାକିଛନ୍ ଫଲାଫଲକେ, କିଏ ଜିତ୍ବା କିଏ ହାର୍ବା, କିଏ ସରକାର ଗଢ଼ବା ଆଉ କିଏ ବିରୋଧୀ ହେବା। ଆଜି ଆମର ସାଙ୍ଗେ ଅଛନ୍ ସାଧକ ଶ୍ରୀ ସଦାନନ୍ଦ ପଣ୍ଡା, ଆଉ ତାଙ୍କର ପାଖେ ଅଛେ କିଛି ବିଶିଷ୍ଟ ରାଜନେତାମାନଙ୍କର ଜନ୍ମଜାତ। ସେ ଆଧାରରେ ସାଧକ ଶ୍ରୀ ଆଜ୍ଞା ଆଜି ଆମକୁ ସେମାନଙ୍କର ନିର୍ବାଚନୀ ଭବିଷ୍ୟତବାଣୀ ଶୁଣାବେ। ଦୁଇହଜାର 2019 ସାଧାରଣ ନିର୍ବାଚନ କେ ନେଇକରି ଆମେ ବିଶିଷ୍ଟ ନେତା ଏବଂ ପାର୍ଟିମାନଙ୍କର କୁଣ୍ଡଲିକେ ବିଚାର କରିକରି 2019 ସାଧାରଣ ନିର୍ବାଚନ ଫଳାଫଳଟା କାଣା ହେବା ତାର ଉପରେ ଆମେ କହିବାକେ ଯାଉଛୁ। ଆଲୋଚନା କରବାର ଆଗରୁ ଅଗ୍ରପୂଜ୍ୟ ଗଣପତିଙ୍କୁ ଆମେ ସ୍ମରଣ କର୍ମା। ହରି ଓଁ ସମ୍ମୁଖ ଶୈକତନ୍ତସ୍ୟ କପିଲୋ ଗଜକର୍ଣ୍ଣକଃ ଲମ୍ବୋଦରସ୍ୟ ବିଗଡ଼ୋ ବିଘ୍ନନାଶ ବିନାୟକଃ ଧୂମ୍ରକେତୁର୍ଗଣାର୍ଧକ୍ଷ୍ୟ ଭାଲୁଚନ୍ଦ୍ର ଗଜାନନଃ ଦ୍ୱାଦଶୈତାନି ନାମାନି ଜପଚୂଣ୍ୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନତଶ୍ଚ ନ ଜାୟତେ। ଓଁ ଗଂ ଗଣପତେ ନମୋ ନମଃ। ଆମେ ଯେନ୍ ଇ ସାଧାରଣ ନିର୍ବାଚନ 2019 ଉପରେ ପ୍ରେଡିକ୍ସନ୍ କରବାକୁ ଯାଉଛୁ, ଏତାର ଆଧାରଟା ମୁଁ ପହିଲା କହୁଛି। ସ୍ୱାଧୀନ ଭାରତର କୁଣ୍ଡଲି ଇଲେକ୍ସନ୍ ସମୟ ଗ୍ରହମାନଙ୍କର ଗୋଚର ଅବସ୍ଥିତି, ମୁଖ୍ୟ ବିରୋଧୀ ଦଳ ଏବଂ ବର୍ତ୍ତମାନ ଶାସନ ଦଳ ତାର କୁଣ୍ଡଲି, ତାର ପ୍ରତିଷ୍ଠା ଦିବସ କୁଣ୍ଡଲି, ଏବଂ ଯେନ୍ ମହାମେଣ୍ଟ କରିଛନ୍ କିମ୍ବା ଯେନ୍ମାନେ ପ୍ରଧାନମନ୍ତ୍ରୀ ଆଶାୟୀ ଆନ୍ ସେମାନଙ୍କର କୁଣ୍ଡଲିକେ ଆମେ ବିଚାର କରିକିରି ଫଳାଫଳର ଗୋଟେ ନିଷ୍କର୍ଷକେ ଜ୍ୟୋତିଷୀୟ ସିଦ୍ଧାନ୍ତ ଉପରେ ଆମେ ପହଞ୍ଚିବା। ପ୍ରଥମ ମୁଇଁ ଆରମ୍ଭ କରୁଛେ ଜାତୀୟ କଂଗ୍ରେସ। ଜାତୀୟ କଂଗ୍ରେସ 22/11/1969 ଟାଇମ 9:57 ବେଙ୍ଗାଲୋର ନ ପ୍ରତିଷ୍ଠିତ ହୋଇଥିଲା। ତାର କୁଣ୍ଡଲିକେ ବିଚାର କଲେ ଏଇଟା ହେଉଛି ଧନୁ ଲଗ୍ନ, ଦ୍ୱିତୀୟ ସ୍ଥାନ ମୀନ ରାଶିରେ ମଙ୍ଗଳ ଉଚ୍ଚସ୍ଥ, ତୃତୀୟ ସ୍ଥାନରେ ରାହୁ ବିରାଜିତ, ପଞ୍ଚମରେ ଚନ୍ଦ୍ର ଏବଂ ନିଜସ୍ଥ ଶନି, ନବମ କେତୁ, ଦଶମରେ ବୃହସ୍ପତି ଆଉ ଶୁକ୍ର, ଏକାଦଶ ଭାବରେ ନିଜସ୍ଥ ରବି ଏବଂ ବୁଧ ଗ୍ରହ। ଏତାର ଉପରେ ଏତେ ବିଶଦ ଆମେ ନାଇଁ ଯାଇକରି ବର୍ତ୍ତମାନ ଭାରତୀୟ ନିର୍ବାଚନ ସମୟର ଗୋଚର ଅବସ୍ଥିତି, ଭାରତର କୁଣ୍ଡଲି ଏବଂ କଂଗ୍ରେସ ପାର୍ଟିର ବର୍ତ୍ତମାନ ଚାଲିଥିବା ଗ୍ରହଦଶା ତାକେ ବିବେଚନା କରି ଆମେ ଗୋଟେ ନିଷ୍କର୍ଷକେ ପହଞ୍ଚିବା। ବର୍ତ୍ତମାନ ଜାତୀୟ କଂଗ୍ରେସ କୁଣ୍ଡଲିରେ ରାହୁ ମହାଦଶାରେ ବୁଧର ଅନ୍ତର୍ଦଶା, ତା ସଙ୍ଗେ ସୂର୍ଯ୍ୟ ପ୍ରତ୍ୟନ୍ତର ମହାଦଶା ଚାଲିଛି। ବର୍ତ୍ତମାନ ସମୟଟା ଜାତୀୟ କଂଗ୍ରେସ ଲାଗି ନିର୍ବାଚନକେ ନେଇକରି ଶୁଭକର ବିଲକୁଲ ନୁହେଁ। 2014 ସାଧାରଣ ନିର୍ବାଚନ ସମୟରେ ଜାତୀୟ କଂଗ୍ରେସକେ ମିଳିଥିବା ସିଟ୍ ସଂଖ୍ୟା ଇଥରକା ଇଲେକ୍ସନରେ ଦ୍ୱିଗୁଣିତ ହେବା ବୋଲି ମୋତେ ନାଇଁ ଲାଗ୍ବାର। ହଁ, ସଂଖ୍ୟା ନିଶ୍ଚିତ ରୂପେ କିଛି ବୃଦ୍ଧି ହେବା। ତେଣୁକରି ଇ 2019 ମୋତେ ନାଇଁ ଲାଗ୍ବାର କଂଗ୍ରେସ କେନ୍ଦ୍ରରେ ସରକାର ଗଠନ କର୍ବା।
ଭାରତୀୟ ଜନତା ପାର୍ଟି। 6 ଏପ୍ରିଲ 1980 ସମୟ 11:40 AM ଦିଲ୍ଲୀରେ ପ୍ରତିଷ୍ଠିତ ହୋଇଥିଲା। କୁଣ୍ଡଲୀରେ ମିଥୁନ ଲଗ୍ନ, ତୃତୀୟ ସ୍ଥାନରେ ବୃହସ୍ପତି, ଶନି, ରାହୁ, ମଙ୍ଗଲ, ଷଷ୍ଠରେ ବିଶେଷ ଚନ୍ଦ୍ରମା, ନବମରେ ବୁଧ କେତୁ, ଦ୍ୱାଦଶ ଭାବରେ ଶୁକ୍ର। ବିଜେପିର କୁଣ୍ଡଲୀରେ ଲଗ୍ନେଶ, ସୁଖେଶ, ବୁଧ ଭାଗ୍ୟ ଭାବରେ ଭାଗ୍ୟସ୍ଥ ଦ୍ୱାରା ଦୃଷ୍ଟି ପାଉଛ, ଯାହାକି ପରାଶରୀ ରାଜ୍ୟଟ କରାଏ। ଦ୍ୱିତୀୟ ଚନ୍ଦ୍ରମା ଷଷ୍ଠ ଭାବରେ ବିଷା ରାଶିରେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟିରେ ଅଛ, ଏଇଟା ବି ଗୋଟେ ପ୍ରକାର ରାଜ୍ୟ କାଏ। ତୃତୀୟ ସ୍ଥାନରେ ଷଷ୍ଠେଶ, ଲାଭେଶ, ମଙ୍ଗଲ, ରାହୁ, ଅଷ୍ଟମେଶ, ଶନି, ସପ୍ତମେଶ, ଦଶମେଶ, ବୃହସ୍ପତି, ବୈଶନ, ଏଇଟା ବି ଗୋଟେ ପ୍ରକାର ରାଜ୍ୟ କାଏ। ଏ ରାଜ୍ୟ ବଲରେ ଭାରତୀୟ ଜନତା ପାର୍ଟି କି ସାମ୍ନା କରବାର୍ ଲାଗି ବିରୋଧୀ ପକ୍ଷରେ ସେତିକି ବିଶେଷ ବଲ ନାହିଁ। ବିଂଶୋତ୍ତରୀ ଦଶାକ୍ରମରେ ବର୍ତ୍ତମାନ ବିଜେପି କୁଣ୍ଡଲୀକି ଚନ୍ଦ୍ର ମହାଦଶା, ଚନ୍ଦ୍ରର ଅନ୍ତର୍ଦଶା, ବୁଧର ପ୍ରତ୍ୟନ୍ତର ମହାଦଶା ଚାଲିଛି। ଏ ଯେନ୍ ଚନ୍ଦ୍ର ମହାଦଶା, ଅନ୍ତର୍ଦଶା ଆଉ ବୁଧର ପ୍ରତ୍ୟନ୍ତର, ଏଇଟା ବି ଗୋଟେ ପ୍ରକାର ରାଜ୍ୟ ସୃଷ୍ଟି କରୁଛି। ତେଣୁକରି ଏ ସମୟରେ ଯେନ୍ ଇଲେକ୍ସନଟା ହେଉଛି 2019 ଏପ୍ରିଲରୁ ମେ ମାସ ଭିତରେ 28 ତାରିଖ ଦିନ ଯେ ରିଜଲ୍ଟଟା ବାହାରବାର ଅଛେ, ବିଜେପି କେ ସୁନିଶ୍ଚିତ 300+ ସଂଖ୍ୟା ଦେବା ହିଁ ଦେବା। ଏପ୍ରିଲ ମଇ ଏ 2019 ସାଧାରଣ ନିର୍ବାଚନ ସମୟରେ ବିବିଧ ଦଳ ତଥା ଶିସ୍ତସ୍ଥ ନେତାମାନଙ୍କର କୁଣ୍ଡଲୀ ଅଧ୍ୟୟନରେ ଏହି ନିଷ୍କର୍ଷରେ ମୁଁ ଉପନୀତ ହେଲି ଯେ ଏ ନିର୍ବାଚନର ପରିଣାମ ଅତି ଆଶ୍ଚର୍ଯ୍ୟଜନକ, ଆଚକିତ କର୍ନେବାଲା ପରିଣାମ ଦେବା। 1 ରୁ 5 ଜଣ ବିଶିଷ୍ଟ ରାଜନେତା ଏଥର ନିର୍ବାଚନ ହାରବେ, ତଥା ପ୍ରଧାନମନ୍ତ୍ରୀ ଆଶାୟୀ ଜଣେ 2 ଜଣ ନେତା ବି ଏଥର ନିର୍ବାଚନ ହାରୁଛନ୍, ତଥା ଇଥରକା ଇଲେକ୍ସନରେ ଜିତିବେ ଜଣେ ସର୍ବଶ୍ରେଷ୍ଠ ଗୁଣଧାରୀ, ସାହସୀ, କର୍ମନିଷ୍ଠ, ଦେଶଭକ୍ତ, ଧାର୍ମିକ, ସଂସ୍କାର ଧର୍ମୀ ରାଜନେତା ଭାରତର ପ୍ରଧାନମନ୍ତ୍ରୀ ହେବେ। ତାଙ୍କର ପ୍ରସିଦ୍ଧି, ଲୋକପ୍ରିୟତା ସାରା ବିଶ୍ୱ ଦରବାରରେ ସୁନିଶ୍ଚିତ ସ୍ଥାପିତ ହେବା, ତଦ୍ୱାରା ଭାରତ ଜଗତଗୁରୁ ପଥରେ ଅଗ୍ରସର ହେବା ଏବଂ ଭାରତ ବିଶ୍ୱରେ ସୁନିଶ୍ଚିତ ଜଗତଗୁରୁର ସମ୍ମାନ ପ୍ରାପ୍ତ କରିବା। ବର୍ତ୍ତମାନ ଆମେ ଯିମା ଓଡ଼ିଶା ରାଜନୀତିର ଶୀର୍ଷସ୍ଥ ନେତା ନବୀନ ପଟ୍ଟନାୟକ। ତାଙ୍କ ଜନ୍ମ 16 ଅକ୍ଟୋବର 1946 ସମୟ ସଞ୍ଜବୁଡ଼ା 5:30 ଆଉ ଜନ୍ମସ୍ଥାନ କଟକ। ନବୀନ ପଟ୍ଟନାୟକର କୁଣ୍ଡଲୀ ଦେଖିଲେ ମେଷ ଲଗ୍ନ, ଦ୍ୱିତୀୟରେ ରାହୁ, ତୃତୀୟରେ ଚନ୍ଦ୍ରମା, ଚତୁର୍ଥରେ ଶନି, ଷଷ୍ଠରେ ରବି, ସପ୍ତମରେ ବୁଧ, ମଙ୍ଗଳ, ବୃହସ୍ପତି, ଅଷ୍ଟମରେ ଶୁକ୍ର, କେତୁ। ନବୀନ ପଟ୍ଟନାୟକ ବି ପ୍ରଧାନମନ୍ତ୍ରୀ ହେବେ ବୋଲିକରି ତାଙ୍କର ଏ ସମୟ ଜାତକ ନାଇଁ କହିବାର। ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଶୁକ୍ର ମହାଦଶାରେ ରାହୁ ଅନ୍ତଦଶା ଏବଂ ପ୍ରତ୍ୟନ୍ତ ଦଶା ଚାଲିଛି।
ତେଣୁ ଏ ସମୟଟା ତାଙ୍କର ପାଇଁ ମଙ୍ଗଳକର ସମୟ ନୁହେଁ। ସେ ଅନ୍ତର୍ବିରୋଧ ଷଡ଼ଯନ୍ତ୍ର ମାନହାନି ନିନ୍ଦା ଅପମାନ ବାହାର ଲୋକ ଅପେକ୍ଷା ତାଙ୍କର ଅତି ନିକଟ ଲୋକେ କରିବେ। ତାଙ୍କୁ ପଦଚ୍ୟୁତ କରବାର ଲାଗି ତାଙ୍କର ଘନିଷ୍ଠ ସହଯୋଗୀ ମାନେ ମୋତେ ଷଡ଼ଯନ୍ତ୍ର ବି କରିବେ। ଏହି ଶୁକ୍ର ମହାଦଶାରେ ରାହୁର ଅନ୍ତଦଶା ତାଙ୍କର ସ୍ୱାସ୍ଥ୍ୟ ପାଇଁ ବି ଅନୁକୂଳ ନୁହେଁ। ସେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅତି ସଜାଗ ରହିବାର ଆବଶ୍ୟକତା ଅଛି। 2018 December 19 ତାଙ୍କ ଲାଗି ବିଲକୁଲ ଠିକ୍ ସମୟ ନୁହେଁ। ସେ ଏ ସାଧାରଣ ନିର୍ବାଚନରେ ଗଲାଥର ବାଗି ନବୀନ ପଟ୍ଟନାୟକ ଏବଂ ତାଙ୍କର ଦଳ ବିଶେଷ ସଫଳତା ପାଇବେ ବୋଲି ମୋତେ ନାଇଁ ଲାଗ୍ବା। ତାଙ୍କର ବହୁ ସଂଖ୍ୟା ଘଟ୍ବା। ବିଧାନସଭାରେ ବି ଗଲାଥର ମିତାଲ ଇ ଥରକା ହେତ୍କି ସଂଖ୍ୟା ମିଲ୍ବା ବୋଲି ବି ନାଇଁ ଦିଶ୍ବାର। ସେ ଜାଗାନ ଭାରତୀୟ ଜନତା ପାର୍ଟି ଉଲ୍ଲେଖନୀୟ ସଫଳତା ହାସଲ କରୁଛି ଏବଂ କିଛି ଅଂଶରେ କଂଗ୍ରେସ ବି ନ ଓଡ଼ିଶାରେ ସଫଳତା ପାଉଛି। ସେନୁ ଆମେ ପ୍ରଧାନମନ୍ତ୍ରୀ ଆଶାୟୀ ସବୁଠୁ ବଡ଼ ଆଶାୟୀ ମାୟାବତୀ ଜୀଙ୍କ ନିକେ। ତାଙ୍କର ଜନ୍ମ ହେଉଛେ 15 January 1956 ସମୟ ରାତିର 7:50 ଦୌଲତପୁର ଉତ୍ତରପ୍ରଦେଶ। ନ ତାଙ୍କର କୁଣ୍ଡଲୀ ବନୁଛେ କର୍କଲଗ୍ନ, ଦ୍ୱିତୀୟରେ ବୃହସ୍ପତି, ପଞ୍ଚମରେ ମଙ୍ଗଳ ଶନି ରାହୁ, ସପ୍ତମରେ ରବି ବୁଧ ଚନ୍ଦ୍ର, ଅଷ୍ଟମରେ ଶୁକ୍ର, ଏକାଦଶରେ କେତୁ। ଇଚ୍ଛେନକାର ମାୟାବତୀଙ୍କର ଜାତକରେ ବୁଧ ମହାଦଶାରେ ଶୁକ୍ର ଅନ୍ତଦଶାରେ ବୁଧର ପ୍ରତ୍ୟନ୍ତର ଚାଲିଛି। ଇ ଦଶା ଅନ୍ତଦଶା ପ୍ରତ୍ୟନ୍ତର ଦଶା ଫଲ ଫଲ ତାଙ୍କୁ ବିଲକୁଲ ନାଇଁ ଦିଏ। ଏ ସମୟରେ ମାୟାବତୀଙ୍କର ଶନି 7.5 ଚଲନ ବି ଅଛେ। ତେଣୁକରି ଇ ସଂସଦୀୟ ନିର୍ବାଚନ ବିଶେଷ ତାଙ୍କ ଲାଗି ଫଳପ୍ରଦ ନାଇଁ ହୁଏ ଏବଂ ତାଙ୍କର ପ୍ରଧାନମନ୍ତ୍ରୀ ହେବାର ଇ ସମୟରେ ଗୋଟିଏ ସପନାଏ। ସଂସଦରେ ତାଙ୍କର ସଂଖ୍ୟା ବଲ କିଛି ବୃଦ୍ଧି ହେବାର ସତ୍ତ୍ୱେ ବି ଆଶାନୁରୂପ ତାଙ୍କୁ ସଂସଦ ସଂଖ୍ୟା ଇ ଥରକାର ଇଲେକ୍ସନରେ ନାଇଁ ମିଳେ। ଏନୁ ଯିମା ଆଗକେ ଅଖିଳେଶ ଯାଦବ 1 July 1973 ସମୟ 12 ସାଇ ଫାଇ ଉତ୍ତରପ୍ରଦେଶ ନ ତାଙ୍କର ଜନ୍ମାଏ। ତାଙ୍କର କୁଣ୍ଡଲୀ ବନୁଛେ କନ୍ୟା ଲଗ୍ନ, ଚତୁର୍ଥରେ ରାହୁ, ପଞ୍ଚମରେ ବୃହସ୍ପତି, ସପ୍ତମରେ ମଙ୍ଗଲ, ଅଷ୍ଟମରେ ବୁଧ, ଦଶମରେ ଶନି ଚନ୍ଦ୍ର ରବି କେତୁ, ଏକାଦଶ ବାପରେ ଶୁକ୍ର ଆର୍ ବୃହସ୍ପତି। ଅଖିଳେଶ ଯାଦବଙ୍କର ଇଛେନକା କେତୁ ମହାଦଶା ଚାଲିଛି। ବର୍ତ୍ତମାନ ସମୟ ତାଙ୍କର ଲାଗି ବି ଅନୁକୂଳ ସମୟ ନିହେ। ସେ ଆରୋପ ପ୍ରତ୍ୟାରୋପ ଅପମାନ ପାଇବାର ଏଇଟା ତାଙ୍କର ସମୟ। ଆଗକେ ବି ଆର 5 ବରଷ ତକ ବି ତାଙ୍କର ସମୟ ହେତେ ଶେଷ ସମୟ ନୁହେଁ ସେ ବୋଲି ମୁଁ କହିମି। ତେଣୁକରି ଏ ବି ପ୍ରଧାନମନ୍ତ୍ରୀ ହେବାର ଆଶା ନାଇଁ ନ।
ସେନୁ ଆମେ ଯିମା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବେନାର୍ଜୀ ତାଙ୍କର ଜନ୍ମ 5 ଜାନୁଆରୀ 1955 ସମୟା 12 କୋଲକାତା ତାଙ୍କର କୁଣ୍ଡଲୀ ବନୁଛେ ମେଷ ଲଗ୍ନ ପଞ୍ଚମରେ କେତୁ ଷଷ୍ଠରେ ଶନି ଅଷ୍ଟମରେ ଚନ୍ଦ୍ରମା ନବମରେ ରବି ବୁଧ ଦଶମରେ ମଙ୍ଗଳ ଶୁକ୍ର ଏକାଦଶ ଭାବରେ ବୃହସ୍ପତି ରାହୁ ମମତାଙ୍କର ଏ ସମୟରେ ମଙ୍ଗଳ ମହାଦଶାରେ ଚନ୍ଦ୍ରର ଅନ୍ତର୍ଦଶା ଚାଲିଛେ ବର୍ତ୍ତମାନ ଗୋଚରରେ ବୃହସ୍ପତି ଅଷ୍ଟମରେ ଆର୍ ଶନି ଭାଗ୍ୟସ୍ଥାନରେ ଗମନ କରୁଛନ୍ ଇ ସମୟ ମମତା ବେନାର୍ଜୀ ଲାଗି ହି ଭଲ ନୁହେଁ ସେ ତାଙ୍କର ରାଜ୍ୟରେ ତାଙ୍କର ଲୋକେ ତାଙ୍କୁ ବିରୋଧ କରିବେ ଏବଂ ସେ ବିରୋଧଟା ମୌନ ବିରୋଧ ହେବା ନାନାଦି ପ୍ରକାର ନିନ୍ଦା ଅପବାଦ ତାଙ୍କୁ ମୁଢ଼ାବାକେ ପଡ଼ବା ତାଙ୍କର କ୍ରୋଧ ତାଙ୍କର ଅଡ଼ିପନ୍ ତାଙ୍କର ଜିଦି ତାଙ୍କୁ କାଲ ହେବା ସେଥିର୍ଲାଗି ସେ ବାର ବାର ଅପବାଦ ଅପଦସ୍ଥ ବି ହେବେ ଏ ସମୟରେ ତାଙ୍କର ପ୍ରଧାନମନ୍ତ୍ରୀ ହେବାର କୌଣସି ସମ୍ଭାବନା ନାଇଁନ ବର୍ତ୍ତମାନ ଆମେ ଯିମା ଇନ୍ଦିରା କଂଗ୍ରେସର ସଭାପତି ରାହୁଲ ଗାନ୍ଧୀଜୀଙ୍କର ହରସ୍କୋ କୁଣ୍ଡଲିକେ ଦେଖମା ରାହୁଲ ଗାନ୍ଧୀ ଜନ୍ମ 19 ଜୁନ୍ 1970 ତାଙ୍କର କୁଣ୍ଡଲୀ ବନୁଛେ ତୁଳା ଲଗ୍ନ ଲଗ୍ନରେ ବୃହସ୍ପତି ତୃତୀୟ ଭାବରେ ଚନ୍ଦ୍ରମା ପଞ୍ଚମ ଭାବରେ ରାହୁ ସପ୍ତମ ଭାବରେ ନିଚସ୍ଥ ଶନି ଅଷ୍ଟମ ଭାବରେ ବୁଧ ନବମ ଭାବରେ ରବି ମଙ୍ଗଳ ଦଶମ ଭାବରେ ଶୁକ୍ର ଏକାଦଶ ଭାବରେ କେତୁ ରାହୁଲ ଗାନ୍ଧୀଙ୍କର କୁଣ୍ଡଲୀରେ ଲଗ୍ନେଶ ଆର୍ ଅଷ୍ଟମେଶ ଦଶମ ସ୍ଥାନରେ ସ୍ଥିତ କିନ୍ତୁ ଇନ ଲଗ୍ନେଶ ପାପ ପ୍ରଭାବରେ ଅଛି ଚନ୍ଦ୍ର ପରାକ୍ରମ ଭାବରେ ସାମାନ୍ୟ ସ୍ଥିତିରେ ଅଛି ରାହୁଲ ଗାନ୍ଧୀଙ୍କ ଜନ୍ମ ମୂଳା ନକ୍ଷତ୍ରରେ ଆଏ ଧନେଶ ସପ୍ତମେଶ ମଙ୍ଗଳ ଉତ୍ତମ ଫଲକାରୀ ଲଗ୍ନସ୍ଥ ପରାକ୍ରମେଶ ଷଷ୍ଠେଶ ବୃହସ୍ପତି ଶୁଭଫଳଦାୟୀ ଏହି ଶୁଭତ୍ୱ ଲାଗି ତାଙ୍କ ଜନ୍ମ ଗୋଟିଏ ମହତ୍ୱପୂର୍ଣ୍ଣ ରାଜକୀୟ ସମ୍ଭ୍ରାନ୍ତ ପରିବାରରେ ହେଲା ଚତୁର୍ଥେଶ ପଞ୍ଚମେଶ ମେଷ ରାଶିଗତ ନିଚ ଶନି ଉଚିତ ଫଲ ତାଙ୍କୁ ନାଇଁ ଦେବାର ଏହି ନିଚସ୍ଥ ଶନି ସପ୍ତମ ସ୍ଥିତି କାରଣରୁ ଆଭିଜାତ୍ୟପୂର୍ଣ୍ଣ ରାଜ ପରିବାରରେ ଜନ୍ମ ହେବା ସତ୍ତ୍ୱେ ମଧ୍ୟ ତାଙ୍କୁ ଆସ୍ତକ ଅବିବାହିତ କରି ରଖିଛେ ପଞ୍ଚମସ୍ଥ ରାହୁ ରାଜକାରକ ହେଇଥିଲେ ବି କିଛି ବିଶେଷ ଫଲ ତାଙ୍କୁ ଇନ ନାଇଁ ଦେବାର ଏହି ରାହୁ ତାଙ୍କର ବିବାହ ସନ୍ତାନ ସମ୍ବନ୍ଧୀ ସୁଖ ସୁବିଧାରୁ ବଞ୍ଚିତ କରୁଛି ସପ୍ତମେଶ ଭାଗ୍ୟ ଭାବରେ ରବି ସଙ୍ଗେ ଅଛନ୍ ଆର୍ ଶନିଙ୍କର ଦୃଷ୍ଟିରେ ଅଛନ୍ ଏହି ସୂର୍ଯ୍ୟ ଭାଗ୍ୟ ଭାବରେ ଉତ୍ତମ ଫଲ ପ୍ରଦାନକାରୀ ନୁହଁ ସେ ଭାଗ୍ୟେଶ ବୁଧ ଅଷ୍ଟମରେ ସୁଫଲପ୍ରଦ ନାଇଁ ହୁଅନ୍ ଦଶମେ ଚନ୍ଦ୍ର ପରାକ୍ରମ ଭାବ ସ୍ଥିତ ଉତ୍ତମ ଫଲ ନାଇଁ ଦେବା ତଥା ମଞ୍ଜାନୀ ତାଙ୍କୁ ଫଲ ବି ନାଇଁ ଦେବାର ଯଶ ପ୍ରତିଷ୍ଠା ତାଙ୍କର ପ୍ରଭାବିତ ହେଉଛି ଏଥିର୍ଲାଗି ସଦେବ ରାହୁଲ ଉପହାସ ପାତ୍ର ବି ହେଉଛନ୍ ବେଶ ଭାଗ୍ୟେଶ ଅଷ୍ଟମସ୍ତ ହେଇ ରାହୁଲଙ୍କୁ ଅପଜସ୍ ପ୍ରଦାନ କରୁଛି ସଫଳତା ପ୍ରଦାନ ନାଇଁ କରବାର ତଥା ସାମାଜିକ ଯଶ ପ୍ରତିଷ୍ଠା ପ୍ରଦାନ ବି ନାଇଁ କରବାର ଲଗ୍ନେଶ ଅଷ୍ଟମେଶ ଶୁକ୍ର ରାଜ୍ୟ ଭାବରେ ବହୁତ ଶକ୍ତିଶାଳୀ ଅଛନ୍ ଭବିଷ୍ୟତରେ ବର୍ତ୍ତମାନ ନିଏ ସେ ସୁନିଶ୍ଚିତ ପ୍ରତିଷ୍ଠିତ ହେବେ ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ରାହୁ ମହାଦଶା
ରାହୁ ଅନ୍ତର୍ଦ୍ଦଶା ତଥା ରାହୁ ପତ୍ୟନ୍ତର ମହାଦଶା ଚାଲିଛି। ଇ ଲୋକସଭା ନିର୍ବାଚନରେ ତାଙ୍କ ନିଜର ସଂସଦୀୟ କ୍ଷେତ୍ରରେ ବି ନିର୍ବାଚିତ ହେବାଟା ସନ୍ଦେହପୂର୍ଣ୍ଣ ଆହେ।